କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୋ ସରକାର ଯୋଜନା ମାଧ୍ୟମରେ ହେଉଥିବା ଏହି ରକ୍ତଦାନ ଶିବିରରେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧ୍ୟକ୍ଷ ମନୋଜ କୁମାର ମହାନ୍ତ, ଧର୍ମଗଡ଼ ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନ, ଏଏସ୍ଆଇ ଆଲୋକ କୁମାର ମହାପାତ୍ର, ଧର୍ମଗଡ଼ ଥାନା କର୍ମଚାରୀ ସମେତ ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡିର ସ୍ୱେଚ୍ଛାସେବୀ ପ୍ରମୁଖ ଉପସ୍ଥିତ ଥିଲେ। ରକ୍ତଦାନ ଶିବିରରେ 56 ଜଣ ରକ୍ତଦାତା ସ୍ୱଇଚ୍ଛାରେ ରକ୍ତଦାନ କରିଥିଲେ। ଏହି ଶିବିରରେ ସ୍ଥାନୀୟ ବାସିନ୍ଦା ତଥା ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡିର ଜିଲ୍ଲା ଉପସଭାପତି ମହେଶ୍ୱର ସୁନାନି, ଧର୍ମଗଡ଼ ବ୍ଲକ ସଭାପତି ମୃତ୍ୟୁଞ୍ଜୟ ନାୟକ, ଅଙ୍କିତ ସେଠୀ ସମେତ ସରପଞ୍ଚ ପଲ୍ଲା ଚିତ୍ରସେନ ଗୋପାଳ, ସମାଜ ରିପୋର୍ଟର ଲକ୍ଷ୍ୟଜ୍ୟୋତି ଜାଲ ସମେତ ଧର୍ମଗଡ଼ ରକ୍ତ ଭଣ୍ଡାର କର୍ମଚାରୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଏହି ଶିବିରରେ ଜୀବନ ବିନ୍ଦୁ ସଂଗଠନର ସଭାପତି ବିବେକ ରଞ୍ଜନ ମିଶ୍ର, କଳାହାଣ୍ଡି ଫର୍ମର ଉପସଭାପତି ବିଶ୍ୱଜିତ ବେହେରା, ସ୍ୱେଚ୍ଛାସେବୀ ଧୀମାନଗଡ଼ ନାୟକ, ଚିତ୍ତରଞ୍ଜନ ଦାସ, ଦୁଷ୍ମନ୍ତ ପୁରୋହିତ, ଅଞ୍ଜନ କୁମାର ଜାଲ, କେଦାର ବଡ଼କିଆ, ଅଭୟ ଦାସ ତଥା ଧର୍ମଗଡ଼ ଥାନା ଅନ୍ତର୍ଗତ ପଲ୍ଲା ଓ କଦଳୀମୁଣ୍ଡା ପଞ୍ଚାୟତ ତଥା ଆଖପାଖ ଅଞ୍ଚଳର ବାସିନ୍ଦାମାନେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ବେହେରା ପିଏଚ୍ସିର ଇନ୍ଚାର୍ଜ ଡକ୍ଟର ଅଶୋକ ଭୋଇ ରକ୍ତଦାତାଙ୍କ ରକ୍ତ ପରୀକ୍ଷା କରିଥିଲେ। ଧର୍ମଗଡ଼ ସବ୍ଡିଭିଜନରୁ ପରମାନନ୍ଦ ଛତ୍ରିଆଙ୍କ ରିପୋର୍ଟ, ଓଡ଼ି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ବସନ୍ତ ସମସ୍ତଙ୍କର ଓଡ଼ି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ଶେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।